ଟିଣ୍ଡା ହଉଛି ଉପକଣ୍ଠା ହଉଛି ଚାଷୀ ବହୁଳ ଅଞ୍ଚଳ। ଲୋକମାନେ ମୁଖ୍ୟତଃ ଧାନ ଚାଷକୁ ନିର୍ଭର କରିଥାନ୍ତି। ସରକାର ଚାଷୀଙ୍କ ଧାନ ବିକିବା ପାଇଁ ଟୋକନ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏହି ଟୋକନ ବ୍ୟବସ୍ଥାରେ ଚାଷୀ ହନ୍ତସନ୍ତ ହୋଇ ପଡ଼ୁଥିବା ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସିଧାସଳଖ ଦେଖନ୍ତୁ, ଆପଣ ଚିତ୍ର ଦେଖିପାରୁଥିବେ କିପରି ଭାବରେ ଚାଷୀମାନେ ବିକ୍ଷୋଭ କରୁଛନ୍ତି ଏବଂ ସାମ୍ନାରେ ଧାନ ବସ୍ତା ରଖିଛନ୍ତି, ଧାନ ବସ୍ତା ରଖି ବିକ୍ଷୋଭ କରୁଛନ୍ତି। ସିଧାସଳଖ ଗାଡ଼ିର ଟ୍ରାକ୍ଟର ରହିଛି, ଗାଡ଼ିର ଦୁଇ ଗାଡ଼ି ଟ୍ରାକ୍ଟର ଏବଂ ଟ୍ରକ୍ ସମ୍ମୁଖରୁ ଧାନ ଓହ୍ଲାଇ ଉପଜିଲ୍ଲାପାଳଙ୍କ ସାମ୍ନାରେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି କିପରି ଭାବରେ ଧାନ ବସ୍ତା ରଖିଛନ୍ତି। ଦେଖୁଥିବେ ଆପଣମାନେ ଚାଷୀଙ୍କ ଗେଟ୍ ସମ୍ମୁଖରେ ଧାନ ବସ୍ତା ରଖିଛନ୍ତି। ଏଇ ଏଇ ପରିସ୍ଥିତି କାହିଁକି ଆଜି ଆସିଲା ଚାଷୀଙ୍କ ଥର ଆଦର୍ଶଙ୍କ ଜାଣିବା ଆଜ୍ଞା, ଆପଣ ମାନେ କଣ କହିବେ ଆଜି ଏଇ ପରିସ୍ଥିତି କାହିଁକି ଆସିଲା, କାହିଁକି ଆପଣ ମାନେ ଧାରଣା ଦେଇଛନ୍ତି? ଦେଖନ୍ତୁ ଆଜ୍ଞା, ଆମର ଫାର୍ଷ୍ଟ 28 ତାରିଖ ଦିନ ଆମର 1400 କ୍ୱିଣ୍ଟାଲ ଲେପ୍ସ ହେଇଗଲା ଧାନ, ତାପରେ 30 ତାରିଖ ଦିନ ଆମର ଟାର୍ଗେଟ ନଥିଲା, ଆମେ ରାସ୍ତା ରୋକ କରିଥିଲୁ, ସେ 5000 କ୍ୱିଣ୍ଟାଲ ଆମକେ ଦେଇଥିଲେ ଟାର୍ଗେଟ, ତାପରେ ଆଉ ଟାର୍ଗେଟ ନାହିଁ। ଆମର ଯେତେ ଟୋକନ ଅଛି ସବୁ ଲେପ୍ସ ହେଇଯିବାର ଉପରେ ଅଛି, ଆଉ ଆଉ ପ୍ରଶାସନ କିଛି ଶୁଣୁନି, ଆମ ଚାଷୀକୁ କିଏ ଦେଖୁନାହାନ୍ତି, ସେଥିପାଇଁ ଆମେ ଲାଷ୍ଟ ହତାଶ ହେଇକିରା ଧାନ ଆଣିକିରା ସବ୍ କଲେକ୍ଟର ଅଫିସ ସାମ୍ନାରେ ଆମେ ଥାପି ମାରିଛୁ। ଆମକୁ ଟାର୍ଗେଟ ନ ଦେବାର ଯାଏ ଏଠୁ ହଟିବୁନି, ଆମର ଆଉ ଟୋଟାଲ 8000 କ୍ୱିଣ୍ଟାଲ ଟାର୍ଗେଟ ଅଛି, ଟାର୍ଗେଟ ଦେବେ ତାର ବାଦ 28 ତାରିଖର ଆମର ଯୋଉ ଲେପ୍ସ ହେଇଛି ସେଟା ଫୁଲଫିଲ୍ କରିବେ, ତାପରେ ଆମେ ଏଠୁ ଟାର୍ଗେଟ ନେଇକି ଯିବୁ, ହେଲେ ତାପରେ ଯୋଉ ଆମେ ଧାନ ନେଇକି ଯିବୁ ଆଉ ଉଠିବୁ। ଦେଖନ୍ତୁ ଅପୂର୍ବ, କହିବାକୁ ଗଲେ ଯୋଉ ଖାଲି ଏଇ ଘଟଣା ନୁହେଁ, ବିଗତ ଦିନ ମାନଙ୍କର ଗୁଡିକରେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମାର୍କେଟ ୟାର୍ଡରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ, କାହିଁକି ନା ବାରମ୍ବାର ସରକାର ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ସାର୍ ଆମର ଟାର୍ଗେଟ ସରିଯିବ, ଆମକୁ ଟୋକନ ଦରକାର, ଟୋକନ ମିଳିଲି ନାହିଁ, ଯାହାଫଳରେ ଚାଷୀ ବାରମ୍ବାର ହତାଶ ହେଇ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆନ୍ଦୋଳନ ପନ୍ଥା ଗଲେ। ଏକଥା ନୁହେଁ, ଆସନ୍ତା କାଲି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଉପଖଣ୍ଡ ବନ୍ଦ ଡାକରା ହେଇଥିବା ବେଳେ କୁଚିଣ୍ଡା ଉପଖଣ୍ଡ ବିଭିନ୍ନ ରାଜରାସ୍ତାକୁ ଅବରୋଧ କରିବ। ସେ ସମ୍ପର୍କରେ ଆମ ସହିତ ଜଣେ ମଉସା ଅଛନ୍ତି, ଆଜ୍ଞା ଆପଣ କଣ ପାଇଁ ଯେ ରାସ୍ତା ଗଳିଛନ୍ତି, କଣ କହିବେ? ଆମର ଟୋକନ ସେ ଟୋକନ ଲେପ୍ସ ହେଇଯାଉଛି, 28 ତାରିଖ ନୁ ଆମ ରେଖା ଟାର୍ଗେଟ ନିଦବା ଟୋକନ ଟା ଦେଇଦଉଛେ ସରକାର, ଆଉ ସବୁ ସେ ଲେପ୍ସ ହେଇଯାଉଛେ ସବୁ, ହେଲେ କାଁ କାମ ଦଉଛେ ଚାଷୀ ଇଚ୍ଛି ଦେଲେ ଆତ୍ମହତ୍ୟା ହଉଛେ ଯେ, ଏଖେନ ବି ଯଦି ଆଣିଦେବେ ଟୋକନ ବୋଲେ ପେଟ୍ରୋଲ ଧରିକି ଏଖେନ ଆତ୍ମହତ୍ୟା ଜମୁ, ଟାର୍ଗେଟ ଆମର ଯଦି ସବୁ ଯଦି ନି ଆସିଲା ହେଲେ ଆମର ବାରୁଟା 55 8000 ଟାର୍ଗେଟ ଅଛି, 8000 ଟାର୍ଗେଟ ସରକାର ଦଉ। ଅପୂର୍ବ, ଦେଖ ଚାଷୀମାନେ ସିଧାସଳଖ କହୁଛନ୍ତି ଯଦି ଟାର୍ଗେଟ ନ ଆସେ ତାହେଲେ ରାତିରେ ଆତ୍ମହତ୍ୟା ଦବା ବୋଲି ପରିସ୍ଥିତି ଉପୁଜିବ ବୋଲି ଚାଷୀ କହୁଛନ୍ତି, କାହିଁକି ଏପରି ପରିସ୍ଥିତି ଆଉଛି କୁଚିଣ୍ଡା ଉପଖଣ୍ଡରେ, କାହିଁକି ଚାଷୀ ହଇରାଣ ହଉଛନ୍ତି? ଏହି ସମୟରେ ଚାଷୀ ମଣ୍ଡିରେ ରହି ନିଜ ଧାନ ବିକିବା କଥା ବିକିବା ବଦଳରେ ଆଜି ଏଇ ଯୋଉ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଛି, ଉପଜିଲ୍ଲାପାଳ ମଧ୍ୟ ଭିତରେ ଅଛନ୍ତି, ଉପଜିଲ୍ଲାପାଳ ଚାଷୀକୁ ମଧ୍ୟ ଡାକିଥିଲେ ଏବଂ ଆଲୋଚନା କରିଥିଲେ ଯେ କଣ ଅସୁବିଧା ହେଇଛି। ଚାଷୀମାନେ ସିଧାସଳଖ କହିଲେ ସାର୍ ଆମକୁ 8000 ଟାର୍ଗେଟ ଦରକାର, ତାହେଲେ ଯାଇ ଆମେ ଏବେ ଆନ୍ଦୋଳନ ଓହ୍ଲାଇବୁ। ଆମ ସହିତ ଯୁବ ଚାଷୀ ଅଛନ୍ତି, ଆଜ୍ଞା ଆପଣ ମଧ୍ୟ ଆଲୋଚନା କରୁଥିଲୁ, ଆପଣଙ୍କ ଟୋକନ ମଧ୍ୟ ଲେଫ୍ଟ ହେଇଗଲାଣି, କଣ କହିବେ? ସାର୍ ମୋ ନାଁ ଈଶ୍ୱର ଚନ୍ଦ୍ର ପ୍ରଧାନ, ମୁଁ ବାରିଗୁଡ଼ା ବାସିନ୍ଦା। ଆମର 28 ତାରିଖ ଟୋକନ ସବୁ ଲେଫ୍ଟ ହେଇଯାଇଛି, ତାର ଭରପୂର ନେଲେ ତା ପୁନରୁଦ୍ଧାର ନହେଲେ ଆମେ ଉଠିବୁନି ଏଠୁ, ଆଉ 8000 କ୍ୱିଣ୍ଟାଲ ଟାର୍ଗେଟ ନିହାତି ଦରକାର। ନିହାତି ଭାବରେ ଅପୂର୍ବ, ଦେଖନ୍ତୁ ଚାଷୀ ଆଜି ରାଜରାସ୍ତାରେ ଆମେ କିଛି ଘଣ୍ଟା ଆଗରୁ ଅନେକ ଜାଗାରେ ମଧ୍ୟ ଆନ୍ଦୋଳନ ହଉଛି, ଆମେ କିଛି ଜାଗାକୁ ମଧ୍ୟ ଯାଇଥିଲୁ, କିଛି ସ୍ଥାନ ପରିଦର୍ଶନ କରିଥିଲୁ, ଆନ୍ଦୋଳନ କରୁଥିଲେ, ସେଠାରୁ ମଧ୍ୟ ଚାଷୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଖବର ପାଇଲୁ ଯେ ଆଜି ଚାଷୀମାନେ ସିଧାସଳଖ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛନ୍ତି ଏବଂ ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖିଛନ୍ତି ଗେଟ୍ ସମ୍ମୁଖରେ ଏବଂ ଆନ୍ଦୋଳନ କରୁଛନ୍ତି, ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କଣ କହିବେ ଆଜି ଆପଣମାନେ କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି? ଆପଣ ରାଜରାସ୍ତା କେତେ ଦିନ ଧରି ରହିଥିଲା, ଆଜି କାହିଁକି ଏଟା କରୁଛନ୍ତି? ଦେଖନ୍ତୁ ଆଜ୍ଞା, ଆମର ମିଲର ଟାର୍ଗେଟରୁ ଆମର ମଣ୍ଡିରେ ଧାନ ମାନେ କିଣାଟା ଅଚଳ ଅବସ୍ଥା ହେଇଯାଇଛେ, ତ ଆମେ ପ୍ରଶାସନକେ ବହୁତ ଜଣଉଛୁ, କିନ୍ତୁ ପ୍ରଶାସନ ଆମକେ ଟାର୍ଗେଟ ନେଇ ଦେବାର, ତ ଆମେ ଉପଜିଲ୍ଲାପାଳକେ ବି ବହୁତ ଥର କହିଲୁନ ମାନେ ଯେ ଆମକେ ମାନେ ଆମର ଟାର୍ଗେଟ ଦିଆଯାଉ, କିନ୍ତୁ ସେମାନେ ଆମେ ଆମର କଥା କେହି ଶୁଣୁନାହାନ୍ତି, ସେଥିଲାଗି ଆଜି ସାର୍ ଆମେ ଏଇଟା ଉପଜିଲ୍ଲାପାଳ ସାମ୍ନାରେ ଧାନ ବସ୍ତା ରଖିକିରା ଆଜି ଆନ୍ଦୋଳନ କରିଛୁ, ଆଉ ଯଦି ଆମ ଟାର୍ଗେଟ ପୁରା ଫିଲ୍ଅପ୍ ନି କଲେ ଆମେ ରାସ୍ତାରୁ ନି ହେଲୁ।